ଗାୟତ୍ରୀ ଦେବୀ ଠିକସେ ନ କଲେ ନମସ୍କାର ଥକାଏ ବାଟ ଚାଲିଗଲେ ଆଗ ହୋଇ ଗୋମାତା ମୁଖ ଟେକିଣ ନିଲେ ତାକୁ ଚାହିଁ ଅନ୍ତର୍ଗତେ ବିଚାରନ୍ତି ପୁଣି ମହାମାୟା। ଆରେ ଆରେ କର୍ତ୍ତବ୍ୟ ତୁ ଏରେ ନିର୍ଦ୍ଦୟ ଆମେ ଯେ ଜଗତ ମାତା ସଂସାରର କାରଣ ଆମ ବିହନ ସଞ୍ଚାରରେ ଏହି ଧରଣୀ ଦେବତାଙ୍କ ମାତା ଆମ୍ଭେ ଅଟୁ ଅଗ୍ରଲେଖା ଚାରିଖାନି ଜୀବଜନ୍ତୁ ଆମେ କରୁ ରକ୍ଷା ତୁମୁରି କିମ୍ପା ଆମକୁ କରୁ ଅମାନନା ଅଦିତି ସଙ୍ଗେ ଥିବାରୁ ଏରେ ଗର୍ବ ସିନା ଆମେ ଦେଖି ତୁ ଯେବେ ବାଟ ଭାଙ୍ଗି ଗଲୁ ଅନେକ ମହାପାପ ହିଆ ପେ ଜିଲୁ ଏଡ଼େକ ଗର୍ବ ବୋହିଲୁ ନ ଚିହ୍ନିଲୁ ମତେ ଆମେ ତ ତୋହର ମାତା ଅଟୁରେ ଚୁକତେ ତୁମେ ବିଚାରିଲେ ଆମ୍ଭେ ଜଗତର ପିତା ମୋର ଉପରେ ଆନ କେ ଅଛଇ ଦେବତା ମୋର ପୁରେ ଅତଜାତ ହେଉଛନ୍ତି ମହି ବଢି ମାର୍ପଣେ ବଢିଲୁ ବିଚାର ତ ଏହି ତେଣୁ କରି ଆମକୁ ନ କଲୁ ମାନ୍ୟ ଧର୍ମ ଯାହା ଅର୍ଜିଲୁ ଭୁଞ୍ଜିକୁ ସିନା ସେହି କର୍ମ ଜାଣୁ ଜାଣୁ ଧଇଲୁ ତୁ ଯେବେ ପାପ ବୁଦ୍ଧି ଆମର ଏ ସାପ ତତେ ପଡୁ ଯଥା ବିଧି ଆମ ସାପେ ଜାତ ହୁଅ ଯାଇ ମତ୍ୟ ଲୋକେ ମୋହର ସାପ ମେଣ୍ଡିନ ନ ଯାଉ ରେ ତକେ ମତ୍ୟପୁରେ ଜାତ ହୁଅ ସହସ୍ର ଜନ୍ମ ଯାଏ ଯାଅ ଯାଅ ଜାତ ହୁଅ ମାନବର କାଏ এই যে অদিতি ভারি যায় তোর প্রিয়বতী ଏହି ମାନବ ଦେହରେ ହେବ ଉତପତି ଏତକ କଇ ଗୋମାତା ରହେ ତୁନି ହୋଇ କରପତ୍ର ଯୋଡ଼ି ମୁଣି ମିଳେ ଆଗେ ଯାଇ ଡରେ କମ୍ପମାନ ହୋଇ ଅଛି ମହାରୁଷି ଗୋମାତା ଚରଣେ ତଳେ ଶିରକୁନି ବେଶୀ ସାଷ୍ଟଙ୍ଗେ ଛାମୁରେ ପଡି ଶୋଇ ଗଡ ଘାଲି ନୟନ କୁଲତକ ଝରି ପଡେ ମହାସ୍ଥଳୀ ଏତକୁ କାରଣ ମତେ ଗୋମାତା ଗୋ କହ ସାପର କାରଣ କହି ମୁକ୍ତି ମତେ ଦିଅ ମତ୍ୟ ଗର୍ବ ଆଚରି ମୁଁ ଅର୍ଜିଲି ଅଜସ ଏହି ମୋର କର୍ମ ହେତେ ଫଳିଲା ଅବଶ୍ୟ।